ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ହିସାବରେ ପାଳନ କରାଯାଏ। ଆଜିର ଏହି ଶୁଭ ଅବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ମହିଳାଙ୍କୁ ମୋର ହୃଦୟ ଭରା ସ୍ନେହ, ଭଲ ପାଇବା, ଅଭିନନ୍ଦନ। ସୃଷ୍ଟିର ଆରମ୍ଭ ନାରୀଟିଏ ପାଖରୁ ହେଇଥାଏ। ନାରୀ ସର୍ଜନା କରେ, ସୃଷ୍ଟି କରେ, ସଂହାର ବି କରିପାରେ। ଆଜି ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିଛନ୍ତି। କୋଉ ଆଦିମ କାଳରୁ ଗାର୍ଗୀ, ବିଶ୍ୱାବାରା ଏମାନେ ବି ପ୍ରମାଣ କରିଥିଲେ ଯେ ନାରୀଟେ ସବୁ କିଛି କରିପାରେ ବୋଲି। ହୁଏତ ସାମାଜିକ ସ୍ତରରେ ତାହାକୁ ଗ୍ରହଣ କରାଯାଇ ନଥିଲା। ଆଜି ସମସ୍ତେ ବହୁତ ବ୍ରଡଲି ତାକୁ ଆକ୍ସେପ୍ଟ କରିଛନ୍ତି। ନାରୀମାନେ ଆଗକୁ ଆସିଛନ୍ତି, ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନାଁ କରିଛନ୍ତି। ସୃଷ୍ଟିର ଜନନୀ, ସଂସାରର ପାଳନ କର୍ତ୍ରୀ ନାରୀ। ନାରୀ ଯିଏ ମା, ଭଗିନୀ, ଜନନୀ, ଜାୟା, ଯାହା ବିନା ଏ ସୃଷ୍ଟି ଅସମ୍ଭବ। ମାର୍ଚ୍ଚ 8 ତାରିଖ ମହିଳା ଦିବସ। କେବଳ ଫେସବୁକ୍ରେ ଆମେ ପୋଷ୍ଟ କରିଦେଲେ ମହିଳା ଦିବସ ହେବ ନାହିଁ। ସେଥିପାଇଁ ଆମେ ନାରୀମାନଙ୍କୁ ସମ୍ମାନ ଦେବା, ଭଲ ପାଇବା ଦେବା, ସ୍ନେହ ଦେବା, ଶ୍ରଦ୍ଧା କରିବା, ତାହେଲେ ନାରୀ ଦିବସଟି ବହୁତ ଆଗକୁ ଯିବ। Happy Women's Day. ମୁଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛି। ଆଜିର ଦିନ ବହୁତ ହି ବଢ଼ିଆ ସ୍ପେଶାଲ ଡେ। ସୋ ଆପଣମାନେ ନିଜକୁ ସ୍ପେଶାଲ ଭାବନ୍ତୁ। ଆଉ ଗୋଟେ କହାବତ ଅଛି ନା, ହିନ୍ଦୀରେ ଅଛି, ବଟ୍ ଆମେ ସମସ୍ତେ ଝାନ୍ସୀ କି ରାନୀକୁ ବହୁତ ମାନୁ। ଆଉ ଜୀବନରେ ଏ ନାରୀ ବହୁତ ଶକ୍ତିର ସହିତ ଲଢ଼େ ପ୍ରତ୍ୟେକ ସିଚୁଏସନକୁ ନେଇକି। ଖୁସି ଦିଏ, ଶ୍ରଦ୍ଧା ଦିଏ, ସ୍ନେହ ଦିଏ, ମମତା ଦିଏ, ତା ସହିତ ଲଢ଼ିବାକୁ ବି ପଡ଼େ ସବୁ ସିଚୁଏସନରେ। ସୋ खूब लड़ी मर्दानी, वो तो झांसी वाली रानी थी। ସୋ ଝାନ୍ସୀ କି ରାନୀ ଭଲା ସମସ୍ତେ ମୁଣ୍ଡ ଉଚ୍ଚା କରିକି ବଞ୍ଚିଛେ, ବଞ୍ଚିବା ଏବଂ ସମସ୍ତ ଦାୟିତ୍ୱ ନିଭେଇକି ପ୍ରପରଲି ନିଜକୁ ମଧ୍ୟ ସ୍ପେଶାଲ ଟ୍ରିଟ୍ କରିବା। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜଣାଉଛି। Today we are celebrating International Women's Day, right? But according to me, there is no day without women, right? କାରଣ ଗୋଟେ ମହିଳା ସକାଳୁ ଉଠି ନିଜ ଘର ଲୋକଙ୍କୁ ଚା କରି ପିଇବାଠୁ ଆରମ୍ଭ କରି ଏରୋପ୍ଲେନ୍ ଚଲେଇବା ଯାଏ, ଅଲମ୍ପିକରେ ଖେଳିବାଠୁ ଆରମ୍ଭ କରି ରକେଟ୍ ତିଆରି କରିବାରେ ନିଜର ଦକ୍ଷତା ଦେଖେଇବା ଯାଏ। ତେଣୁ ଗୋଟେ ଘର, ଗୋଟେ ସମାଜ ଆଉ ଗୋଟେ ଦେଶ, ୟାର ମୂଳ ସ୍ତମ୍ଭ ହିଁ ନାରୀ। ନାରୀ ବିନା ସବୁ କିଛି ଅଧୁରା। ଶିବ ବି ପାର୍ବତୀଙ୍କ ବିନା ଅଧୁରା ଥିଲେ ଆଉ କୃଷ୍ଣ ବି ରାଧାଙ୍କ ବିନା ଅଧୁରା ଥିଲେ। ସେମିତି ଏ ଦୁନିଆ ଗଢ଼ିବାକୁ ହେଲେ ଗୋଟେ ନାରୀର ଅବଦାନ ନିହାତି ଦରକାର।